ଧୂଆଁମୟ ମାଲକାନଗିରି ଜିଲ୍ଲା ପ୍ରବଳ ଖରାରେ ଶୀତଦିନ ପରେ କୁହୁଡ଼ିର ଭ୍ରମ ସୃଷ୍ଟି ହେବା ସହ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଧୂଆଁମୟ, ଯାହା ଯାତାୟତ ପାଇଁ ଅସୁବିଧା ସୃଷ୍ଟି କରୁଛି। ବନ ବିଭାଗ ଏଯାଏ ଜିଲ୍ଲାର ସବୁ ଜଙ୍ଗଲ ନିଆଁ ଲିଭାଇବାରେ ଉଦ୍ୟମ ବିଫଳ ହୋଇଛି। ବହୁଳ ମାତ୍ରାରେ ଧୂଆଁ ନିର୍ଗତ ହେଉଥିବା ଫଳରେ ଖରାଦିନ ହେତୁ ଅତିଶୟ ଗରମ ହେଉଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି ସାଧାରଣ ବାସିନ୍ଦା। ସାରା ବାୟୁମଣ୍ଡଳ ଧୂଆଁରେ ପରିପୂର୍ଣ୍ଣ ହୋଇଛି। ସବୁ ଜଙ୍ଗଲ ଗୁଡ଼ିକ ନିଆଁ ଲାଗିଛି। ନିଆଁ ଲାଗିବା ଫଳରେ ପୁରା ସବୁଆଡ଼େ ଧୂଆଁଳିଆ ପରିବେଶ। ବୟସ୍କ ଲୋକମାନେ ଏବଂ ଆଜମା, ବ୍ରୋଙ୍କାଇଟିସ୍ ଏ ଟାଇପ୍ର ରୋଗୀମାନେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ଯାହା କୈରପୁଟ ପାଇଁ ଗୋଟେ ବଡ଼ ଖରାପ ସମୟ। ଗତ କିଛିଦିନ ହେଲା ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳର ଥିବା ଜଙ୍ଗଲ ଗୁଡ଼ିକ ହୁଏ ଜଳିବାରେ ଲାଗିଛି। ବନ ବିଭାଗ ପକ୍ଷରୁ କିଛି ଅଳ୍ପ ମାତ୍ରାରେ ମାତ୍ର ପଦକ୍ଷେପ ନିଆଯାଉଛି, କିନ୍ତୁ ଯେତିକି ପଦକ୍ଷେପ ନିଆଯାଉଛି ତାହା ସଫିସିଏଣ୍ଟ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଜିଲ୍ଲା ଧୂଆଁରେ ପୁରା ଦୂଷିତ, ଦୂଷିତ ଧୂଆଁରେ ପୁରା ଘେରି ରହିଛି। ଲୋକମାନେ ବହୁ ଅସୁବିଧା, ଯେଉଁ ଅକ୍ସିଜେନ୍ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର କାଲିମେଳା, ବାଲିମେଳା, ଚିତ୍ରକୁଣ୍ଡା, ମାଥିଲି, ମୋଟୁ, ମାଲକାନଗିରି ରେଞ୍ଜରେ ନିଆଁ ଲାଗିଛି, ଯାହାଫଳରେ ଏବେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଧୂଆଁର ବଳୟ ଭିତରେ ରହିଛି। ବନ ବିଭାଗ ବି ସେହିଭଳି ଆଖି ଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଅଧିକାଂଶ ସ୍ଥାନରେ ପୋଡ଼ୁ ଚାଷ, ମହୁଲ ଏବଂ କେନ୍ଦୁପତ୍ର ତୋଳିବା ପାଇଁ ଜଙ୍ଗଲରେ ଲୋକେ ନିଆଁ ଲଗାଉଛନ୍ତି ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲାପାଳ ଯେଉଁଠି ରହୁଛନ୍ତି, ଆଜି ମନ୍ତ୍ରୀ ମଧ୍ୟ ଏଠି ବିରାଜମାନ। ଏ ପ୍ରକାର ପରିସ୍ଥିତିକୁ ଯଦି ସେମାନେ ପ୍ରତିକାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଚିନ୍ତା ବି କରିନାହାନ୍ତି, ବଡ଼ ଦୁଃଖର ବିଷୟ। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଗୋଟେ ତାଙ୍କର ସ୍ପେଶାଲାଇଜ୍ ଟିମ୍ ଡକାନ୍ତୁ, ଆ ଉପରେ ତର୍ଜମା କରିକି ଏଇଟା ବନ୍ଦ କରିବା ବ୍ୟବସ୍ଥା କରନ୍ତୁ, ନଚେତ୍ ମାଲକାନଗିରି ଲୋକଙ୍କର ବହୁତ ଅସୁବିଧା ହେବ। ସେ ଏରିଆର ଯେଉଁ ପୋଡ଼ୁ ଚାଷ ହେଉଛି ସେଥିପାଇଁ ବେଶୀ ନିଆଁ ପଏଣ୍ଟ ଆସୁଛି, ବେଶୀ ନିଆଁ ଲାଗୁଛି, ସେଇଟା ସ୍ପ୍ରେଡ଼୍ ବି ହୋଇଯାଇଛି। ଯେଉଁ ବଡ଼ ବଡ଼ ଗ୍ରାସ୍ ଓପନ୍ ଏରିଆରେ, ଫାଙ୍କା ଏରିଆରେ ବଢ଼ି ଯାଇଛି, ସେଇଟାକୁ ନିଆଁ ଲାଗିକି ସେ ସ୍ପ୍ରେଡ଼୍ ହୋଇଯାଇଛି। ଯେହେତୁ ଏତିକି ଉପରେ ଟପ୍ ଏରିଆରେ ହେଉଛି, ତ ଏମିତି ହେଇପାରେ କି ଏୟାର କନ୍ଭେକ୍ସନ୍ରେ ସେ ଧୂଆଁ ସବୁଆଡ଼େ ସ୍ପ୍ରେଡ଼୍ ହୋଇଯାଇଥିବ। ସେଥିପାଇଁ ଆମର ମାଲକାନଗିରି ଟାଉନ୍ ଏରିଆରେ ବି ଟିକିଏ ଯେଉଁ ଧୂଆଁ ଲାଗୁଛି, ଆଖି ଯେଉଁ ଜଳୁଛି, ସେଇଟା ହେଇପାରେ। ଜଙ୍ଗଲରେ ନିଆଁ ଲିଭାଇବାକୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ନିଆଁ ଲିଭାଯାଉଛି, ଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।